ଗବେଷଣା ଓ କଠିନ ପରିଶ୍ରମର ଫଳ। ଉତ୍ତମ ପରିବେଶ ମଧ୍ୟରେ ପାଣିରେ ଖେଳୁଛନ୍ତି ଉନ୍ନତମାନର ମାଛ। ମାଗୁର, ଶେଉଳ, କଉ, ସିଂହି ଏମିତି ଅନେକ ପ୍ରଜାତିର ମାଛ ଖେଳୁଛନ୍ତି ପାଣି ଟାଙ୍କିରେ। ଭୁବନେଶ୍ୱର ସିଫାରେ ଦେଖିବାକୁ ମିଳୁଛି ଏକାଧିକ ମଧୁର ମାଛ। ଏକର ଏକର ଜାଗାରେ କରାଯାଇଛି ମାଛ ଚାଷ। ନୂଆ ଏକ କିସମର ମାଛ ବିକଶିତ କରିବାକୁ ଏଠାକାର ବୈଜ୍ଞାନିକମାନେ ଆପଣେଇଥାନ୍ତି ନୂଆ ପଦ୍ଧତି, ଯେମିତିକି ଜୟନ୍ତୀ ରୋହି, ଇମ୍ପ୍ରୁଭ୍ କାଟଲା ଅର୍ଥାତ୍ ଭାକୁର, ଜିଆଇ ସ୍କିମ୍ପି, ମଧୁର ଜଳ ଚିଙ୍କୁଡ଼ି, ସାଇନିଂ ବାର୍ ଭଳି ନୂଆ କିସମର ମାଛ। କେବଳ ଏତିକି ନୁହେଁ, ରଙ୍ଗୀନ ମାଛ ଚାଷରେ ବି ସିଫାକୁ ମିଳିଛି ସଫଳତା। ଏଠାକାର ବୈଜ୍ଞାନିକଙ୍କ ଗବେଷଣାରୁ ସୃଷ୍ଟି ବିଭିନ୍ନ ପ୍ରଜାତିର ସ୍ୱଦେଶୀ ରଙ୍ଗୀନ ମାଛର ଚାହିଦା କେବଳ ଦେଶର ନୁହେଁ ବିଦେଶରେ ମଧ୍ୟ ରହିଛି। ସିଫାରେ ମୁକ୍ତା ଚାଷ ମଧ୍ୟ କରାଯାଉଛି। ସିଫାରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ଆମେ କାମ କରୁଛୁ ଆକ୍ୱାକଲଚର ଡେଭଲପମେଣ୍ଟରେ। ସେଥିରେ ଆମ 78 ସାଇଣ୍ଟିଷ୍ଟ ଏବେ କାର୍ଯ୍ୟରତ ଅଛନ୍ତି। ଆମର 4 ରିଜନାଲ୍ ସେଣ୍ଟର ଅଛି ଅଲ୍ ଓଭର ଇଣ୍ଡିଆ, ତ ସେ ରିଜନାଲ୍ ସେଣ୍ଟର ବି ସାଇଣ୍ଟିଷ୍ଟମାନେ କାମ କରୁଛନ୍ତି। ଆଉ ସିଫାରେ ଆକ୍ଚୁଆଲି ଆମେ ଯେଉଁ ପ୍ରୋଜେକ୍ଟ ନେଇଛୁ, ଯେଉଁଟାକି ଆମେ ଚାହୁଁଛୁ ଚାଷୀର ପ୍ରଡ଼କ୍ସନକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀର ଇନକମ୍ଟାକୁ ଦ୍ୱିଗୁଣିତ ବଢ଼ାଇବା ପାଇଁ, ତ ସେଥିରେ ଆମେ ରଖିଛୁ ରିସର୍ଚ୍ଚରେ ଆମର ଅଛି, ଆମେ ଜୟନ୍ତୀ ରୋହୁ ରଖିଛୁ ଯେଉଁଟାକି ବହୁତ ଅଧିକା ଗ୍ରୋଥ ଦେଉଛି, ଜେନେଟିକାଲି ଇମ୍ପ୍ରୁଭ୍ଡ କାଟଲା ଗୋଟେ ଭାକୁର ମାଛ, ସେଥିରେ ବି ଆମେ କାମ କରୁଛୁ, ଚାଷୀମାନେ ସେଥିରେ ବି ବେଶୀ ଲାଭ ପାଉଛନ୍ତି। ତା ସହିତ ଆମର ଗୋଟେ GI ସ୍କାମ୍ପି ଅଛି ଯେଉଁଟାକି ମଧୁର ଜଳ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ଚାଷୀମାନେ ପଲିକଲଚର ହିସାବରେ ଭାକୁର, ରୋହି, ମିର୍କାଳି ସହିତ ଚିଙ୍ଗୁଡ଼ି ଚାଷ କଲେ ସେମାନେ ଲାଭବାନ ହେଉଛନ୍ତି। ତା ସହିତ ରଙ୍ଗୀନ ମାଛ, ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଅଛି, ସେମାନେ ବି ଆମେ ଗାଁ ଗହଳିରେ ଚାଷୀ ଭାଇମାନଙ୍କୁ ଆଉ ଯେଉଁମାନେ SHG ମହିଳାମାନଙ୍କୁ ଆମେ ସେମାନଙ୍କୁ ରଙ୍ଗୀନ ମାଛ ଚାଷ ବି ଶିଖାଉଛୁ। ଖୋଲା ଆକାଶ ତଳେ ବିଭିନ୍ନ ପ୍ରଜାତିର ମାଛ ଓ ମୁକ୍ତାକୁ ନେଇ ଏଠାରେ ହୋଇଥାଏ ନୂଆ ନୂଆ ପରୀକ୍ଷଣ ଏବଂ ଗବେଷଣା, ଯାହାର ଲାଭ ମିଳୁଛି ଗାଁର ଜଣେ ଚାଷୀଙ୍କୁ। ଏହାକୁ ଆହୁରି ସହଜ କରିବାକୁ ଏକ ଅନ୍ଲାଇନ୍ ଆପ୍ର ସାହାରା ନେଇଛି ସିଫା, ଯାହାର ନାଁ ହେଲା ମତ୍ସ୍ୟ ସେତୁ। କ୍ଷୁଦ୍ର ଚାଷୀଙ୍କଠୁ ଆରମ୍ଭ କରି ଗାଁର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, NGO ମଧ୍ୟ ତାଲିମ ଦିଆଯାଉଛି। ଓଡ଼ିଶାରେ ଯୁବ ଉଦ୍ୟୋଗୀ ମାଛ ଚାଷ ପ୍ରତି ଆଗ୍ରହୀ ଥିବାରୁ କମ୍ ଜାଗାରେ ଅଧିକ ଉତ୍ପାଦନ ହୋଇପାରୁଥିବାରୁ ବାୟୋଫ୍ଲକ୍ ଚାଷ ଜରିଆରେ ଏଠାକାର ବୈଜ୍ଞାନିକମାନେ ଯୋଗାଇ ଦେଉଛନ୍ତି ସହାୟତା। ନାଇଁ, ବାୟୋଫ୍ଲକ୍, ଆମେ ଯେଉଁ ମାଛ ଚାଷ କଥା କହୁଛନ୍ତି, ମାଛ ଚାଷ ଆଗରୁ ଆମେ ପୋଖରୀରେ କରିଆସୁଥିଲୁ, ବଟ୍ ଏ ଯେଉଁ ବାୟୋଫ୍ଲକ୍ ସିଷ୍ଟମ୍ଟା ଗୋଟେ ନୂଆ ସିଷ୍ଟମ୍ ଗୋଟେ ଆମର ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ଏବଂ ପର୍ଟିକୁଲାର୍ଲି ଇଏ ଗୋଟେ ଆମର ରୁରାଲ୍ ୟୁଥ୍ ମାନଙ୍କ ଭିତରେ ଗୋଟେ କ୍ରେଜ୍ ସୃଷ୍ଟି କରିଛି, କାହିଁକି ଅଳ୍ପ ଏରିଆରେ କି ଏ ମାଛଟି ମାଛ ଏଇ ସିଷ୍ଟମ୍ଟି ମାଛ ଚାଷ କରିହେବ। ତେବେ ଆମର ଯେଉଁ ବାୟୋଫ୍ଲକ୍ ସିଷ୍ଟମ୍ଟା ଯେଉଁଥିରେ କି ଆମେ କ'ଣ କରୁ, ଏଇଟା ଗୋଟେ ହେଉଛି ମାଇକ୍ରୋ ଅର୍ଗାନିଜିମ୍ ବେସ୍ଡ କଲଚର ସିଷ୍ଟମ୍, ଯେଉଁଥିରେ କି ଗୋଟେ ସିଷ୍ଟମ୍ରେ ଆମେ ମାଇକ୍ରୋ ଅର୍ଗାନିଜିମ୍ ବ୍ୟାକ୍ଟେରିଆର ଗ୍ରୋଥ୍ରାକୁ ଏତେ ପ୍ରମୋଟ୍ କରୁ, ତାଙ୍କ ସଂଖ୍ୟା ଏତେ ହୋଇଯାଏ, ସେଗୁଡ଼ାକ ଫ୍ଲକ୍ ସୃଷ୍ଟି କରନ୍ତି, ଏବଂ ସେଇ ଫ୍ଲକ୍କୁ ଗୋଟେ ମାଛର ଗୋଟେ ଭଲ ଖାଦ୍ୟ ହିସାବରେ ହୁଏ। ତେଣୁ ସେଇଟା ହେଉଛି ଏହାର ପ୍ରିନ୍ସିପାଲ୍ ବାୟୋଫ୍ଲକ୍ରେ କି ମାଛ ଚାଷ କରିବା, ଏବଂ ଏଥିରେ କି ଆମେ ଅଳ୍ପ ଜାଗାରେ ବହୁତ ଅଧିକା ଡେନ୍ସିଟିର ମାଛ ଚାଷ ଆମେ ଏଥିରେ କି କରିପାରିବୁ। ରୂପଚାନ୍ଦି ଯେଉଁଟା କହୁଛନ୍ତି, ପାକୁ ବୋଲି କହୁଛନ୍ତି, ତା'ପରେ ଗିଫ୍ଟ ତେଲାପିଆ ଅଛି, ଜଳଙ୍ଗ ଅଛି, ଅମୃତକମନ କାର୍ପ ଅଛି, ଦେଶୀ ଯେଉଁଟା ଇଣ୍ଡିଆନ ଇଣ୍ଡିଜିନିୟସ୍ ଆନାବାସ ବୋଲି କହୁଛନ୍ତି, ଦେଶୀ କୋଉ ବୁଝିଲେ କି, ଯେଉଁଟା କହନ୍ତି ବର୍ଷା ଦିନରୁ ଗଛକୁ ଚଢ଼ିଯିବ ସେ ଦେଶୀ କୋଉ ଅଛି, ରତା ଯେଉଁ ସିଂଘି ବୋଲି କହନ୍ତି, ଦେଶୀ ମାଗୁର ଅଛି, ତା'ପରେ ଆପଣଙ୍କର ମିର ଅଛି, ଅମୁର ଅଛି, ପ୍ଲସ୍ ରୋହି ବି ଅଛି। ମ୍ୟାଡ଼ାମ୍, ମାଛର ଗ୍ରୋଥ୍ ଟାଇମ୍ 6-7 ମାସ, ଆମର ବିକ୍ରି 2-3 କଲଚର ଗଲାଣି ବିକ୍ରି, ଗୋଟେ ଜଳଙ୍ଗ ବିକ୍ରି ହୋଇଛି, ଗୋଟେ କୋଉ ବିକ୍ରି ହୋଇଥିଲା, ଏବେ ଅମୁର ବି ଜଷ୍ଟ ଏବେ ରେଡ଼ି ହେଉଛି। ଇନକମ୍ ମ୍ୟାଡ଼ାମ୍, ଆମେ ଟ୍ରାଏଲ୍ ନିଆ ହେଇଛି ଗୋଟେ ଟାଙ୍କିରୁ, ଗୋଟେ 7-8 ମାସ ଭିତରେ ଲୋକ 100,000 ପର୍ଯ୍ୟନ୍ତ ଯାଇଛନ୍ତି, ବହୁତ ପିଲା ଏନଗେଜ୍ ହେଲେଣି। ମ୍ୟାଡ଼ାମ୍, କମ୍ସେ କମ୍ 100-200 ପିଲା ତ ମାଛ ବିକ୍ରି କଲେଣି, ତାପରେ କିଛି ପିଲା ଅଛନ୍ତି ସାର ରେଜଲ୍ଟ ଆସିଲା, ତାପରେ ଆମେ ଷ୍ଟାର୍ଟ କରୁ। ସିଫା
ମଧୁର ଜଳ ମାଛ ସହ ସ୍ୱଦେଶୀ ମାଛ ଚାଷର ପ୍ରଣାଳୀ ବିଷୟରେ ମାଛ ଚାଷୀଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି ଏଠାକାର 78 ଜଣ ଅଭିଜ୍ଞ ବୈଜ୍ଞାନିକ, ଯାହା ରାଜ୍ୟର ଏକାଧିକ ଯୁବ ଚାଷୀଙ୍କୁ ଆତ୍ମନିର୍ଭର କରିପାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।